ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ଆମ ଓଡ଼ିଆ ଭାଷା ସାହିତ୍ୟକୁ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା +3 5 ସେମିଷ୍ଟର ଓଡ଼ିଆ ଅନର୍ସର, ହେଲା, +3 5 ସେମିଷ୍ଟର ଓଡ଼ିଆ ଅନର୍ସର ଯେଉଁ ଆମେ ଆଲୋଚନା କରିଥିଲେ କୋର୍ 11ରେ ୟୁନିଟ୍ 1ରେ ଯେଉଁ ଥିଲା ମୋ ସମୟର ଓଡ଼ିଶା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ପ୍ରଥମ ପରିଚ୍ଛେଦରୁ ଷଷ୍ଠ ପରିଚ୍ଛେଦ, ତାର ଆମେ ପ୍ରଥମ ପରିଚ୍ଛେଦ ଆଉ ଦ୍ୱିତୀୟ ପରିଚ୍ଛେଦ ଆମେ କ୍ଲାସ୍ ସାରି ଦେଇଥିଲେ। ତ ଆଜି ଆମେ ଦେଖିବା ମୋ ସମୟର ଓଡ଼ିଶାର ତୃତୀୟ ପରିଚ୍ଛେଦ। ତ ଦ୍ୱିତୀୟ ପରିଚ୍ଛେଦରେ କ'ଣ ଆମେ ଆଲୋଚନା କରିଥିଲେ? ସେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏଠି ଦ୍ୱିତୀୟ ପରିଚ୍ଛେଦରେ କହୁଛନ୍ତି ଯେ ତାଙ୍କର ପାରିବାରିକ ଜୀବନ, ବ୍ରାହ୍ମଣ ହୋଇ ସେ ଶିକ୍ଷା ଲାଭ କରିଥିଲେ ଓ ବ୍ରାହ୍ମଣ ହୋଇ ମଧ୍ୟ ଯେପରି ମହାଦେବ ପୂଜା, ଏଇଭଳି ସବୁ ବ୍ରତ କାର୍ଯ୍ୟ ଏସବୁ ସମାପନ କରୁଥିଲେ, ଯେପରିକି ତାଙ୍କ ପାରିବାରିକ ଜୀବନରେ ବିଭିନ୍ନ ଝଡ଼ ଝଞ୍ଜା ସତ୍ତ୍ୱେ ମଧ୍ୟ ତାଙ୍କର ପାରିବାରିକ ଜୀବନକୁ ଏକ ସୁସ୍ଥ ଭାବରେ ଚଳାଉଥିଲେ। ଏସବୁ ବିଷୟରେ ଆମେ ଆଲୋଚନା କରିଥିଲେ। ତ ତୃତୀୟ ପରିଚ୍ଛେଦରେ ଆମେ ଆଲୋଚନା କରିବା ଆଜି। ତ ଯେଉଁମାନେ ବି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ଚାହୁଁଛନ୍ତି, ସେମାନେ ଯାଇକି ଆମ ୟୁଟ୍ୟୁବ୍ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିପାରିବେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ, ହେଲା। ତ ଚାଲନ୍ତୁ, ତୃତୀୟ ପରିଚ୍ଛେଦରେ କ'ଣ ଦେଲେ ନା ଅଦୃଶ୍ୟ କର୍ଣ୍ଣଧାର। ତ ଏଇ ଯେଉଁ ପରିଚ୍ଛେଦ ଗୁଡ଼ା ରହୁଛି, ପ୍ରଥମ ପରିଚ୍ଛେଦରେ ନାଁ ଗୁଡ଼ାକ, ହେଲା, ବିଭିନ୍ନ ପରିଚ୍ଛେଦର ନାମ ଗୁଡ଼ାକ ଟିକେ ମନେ ରଖିବେ, ହେଲା। ହୁଏତ ପରୀକ୍ଷାରେ କୋଶ୍ଚିନ୍ ବି ଆସିପାରେ, ପ୍ରଥମ ପରିଚ୍ଛେଦରେ କେଉଁ ବିଷୟରେ ଆଲୋଚନା କରାଯାଇଛନ୍ତି, ଦ୍ୱିତୀୟ ପରିଚ୍ଛେଦରେ କେଉଁ ବିଷୟରେ ଆଲୋଚନା କରାଯାଇଛି। ଟିକେ ଟିକେ ମନେ ରଖିବେ, ପ୍ରଥମ ପରିଚ୍ଛେଦରେ ଏଇ ପରିଚ୍ଛେଦରେ ଏଇ ବିଷୟ ଆଲୋଚନା ହେଇଛି, ଦ୍ୱିତୀୟ ପରିଚ୍ଛେଦରେ ଏଇ ବିଷୟ ଆଲୋଚନା ହେଇଛି। ଯାହା ହେଲେ ବି ଟିକେ ଟିକେ ପରୀକ୍ଷାରେ କୋଶ୍ଚିନ୍ ବୁଲେଇକି ଆସିପାରେ, ସେଇ ହିସାବରେ ତୁମମାନେ ପଢ଼ାପଢ଼ି କର। ତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି ଏଠି, ମୋର ଜୀବନ ତରି ଅନିର୍ଦ୍ଦିଷ୍ଟ ଗତିରେ ଇତସ୍ତର ହେଉଥିବା ବେଳେ କୌଣସି ଅଜ୍ଞାତ ଓ ଅଦୃଶ୍ୟ କର୍ଣ୍ଣଧାରରେ କରକର୍ଣ୍ଣ ସ୍ପର୍ଶ ତାକୁ ଏହିପରି ଭାବରେ ଗୋଟାଏ କୂଳରେ ଲଗାଇ ଦେଇଥିଲା। 15 ବର୍ଷ ବୟସରେ ମୋର ଯେଉଁ ନୂତନ ଛାତ୍ର ଜୀବନ ଆରମ୍ଭ ହେଲା, ସେତେବେଳେ ତାହା ବହୁ ବର୍ଷ ଧରି ଚାଲିଲା। ରରୁଆଁ ଉଚ୍ଚ ପ୍ରାଥମିକ ସ୍କୁଲଟି ହୋଇଥିଲା ଗୋଟିଏ ପରିତ୍ୟକ୍ତ କଚା ଥାନା ଗୃହ। ଥାନା ଅଫିସରେ ହୋଇଥିବା ସ୍କୁଲ। କନେଷ୍ଟବଳ ବେରକିଟି ହୋଇଥିଲା ହେଡ଼ ପଣ୍ଡିତଙ୍କର ବାସଗୃହ, ପିଲାମାନେ ସେଠି ପିଲାମାନଙ୍କର ହଷ୍ଟେଲ। ବଣ ଜଙ୍ଗଲ ବିଲବାଡ଼ି ବୁଲି ଓ ମୁଁ କାମ କରୁଥିଲି। ଏତେବେଳକୁ ଗୋଟାଏ ନିତାନ୍ତ ଗାଉଁଲି ପିଲା ଆସି ହୋଇଯାଇଥିଲି। ଏଣୁ ରରୁଆଁର ନୂତନ ପରିବେଶ ପରିସ୍ଥିତି ମୋତେ ଆଦୌ ଭଲ ଲାଗୁନଥିଲା। କିନ୍ତୁ ଭବିଷ୍ୟତ ଆଶା ଓ ଆହ୍ୱାନ ମୋତେ ସେଠାରେ କୌଣସି ମତେ ବାନ୍ଧି ରଖିଥିଲା। ତ ଏଠି ଆଲୋଚନା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ତାଙ୍କର ରରୁଆଁ ଗାଁର ତାଙ୍କର ଶିକ୍ଷା ବିଷୟରେ ଆଲୋଚନା କରୁଛନ୍ତି, ହେଲା। ମୟୂରଭଞ୍ଜର ଅର୍ମଦାନିବାସୀ ହେଡ଼ ପଣ୍ଡିତ ଶ୍ୟାମସୁନ୍ଦର ଦାସ ସର୍ବଦା ଖଦଡ଼ ପରିହିତ ଦେଶୀ ଭାବାପନ୍ନ ଜଣେ ଉଦାର ଚେତନା ବ୍ୟକ୍ତି ଅଟନ୍ତି। ସେ ବର୍ତ୍ତମାନ ସୁଦ୍ଧା ଜୀବିତ ଏବଂ ତାଙ୍କର ଓ ମୋର ପୂର୍ବ ସମ୍ବନ୍ଧ ଅଦ୍ୟାପି ଅବ୍ୟବହିତ ଅଛି। ମୁଁ ଯେତେବେଳେ ଯାଇ ତାଙ୍କର ପାଖରେ ପହଞ୍ଚିଲି, ସେତେବେଳେ ତାଙ୍କର ବୟସ 25ରୁ କମ୍ ଥିଲା। ତଥାପି ସେ ଉଦାର ଚିତ୍ତରେ ମୋର ଶିକ୍ଷକ, ଅଭିଭାବକ ଓ ଅନ୍ନଦାତାର ଆସନ ଏକାଧାରରେ ଗ୍ରହଣ କରି ମୋର ଜୀବନକୁ ଗତି ବଦଳାଇ ଦେଇଥିଲେ। ସେ ସ୍କୁଲରେ ମୋର ନାମ ଲେଖି ଦେଇଥିଲେ। ମୁଁ ତାଙ୍କର ଭାତ ରାନ୍ଧୁଥିଲି ହେଁ ସେ ମୋର ପୂଜାରୀ ହାରି ରୂପେ ଗ୍ରହଣ ନ କରି ଛାତ୍ର ରୂପ ଗ୍ରହଣ କଲେ। ମୁଁ ଜଣେ ଅପଟୁ ଓ ଅନ୍ୟମନସ୍କ ପିଲା ଥିଲି। ଏଣୁ ମୁଁ ତାଙ୍କର ଭାତ ଡାଲି ମଧ୍ୟ ଭଲ ଭାବରେ ରାନ୍ଧି ପାରୁନଥିଲି। ତଥାପି ସେ ମୋତେ ବାଧ୍ୟ କରି, ସରି, ତ୍ୟାଗ କରିନଥିଲେ କିମ୍ବା କେବେ ତ୍ୟାଗ କରିବାର ଧମକ ମଧ୍ୟ ଦେଇନଥିଲେ। ତ ଏଠି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଯେଉଁ ତାଙ୍କର ରରୁଆ ଉଚ୍ଚ ପ୍ରାଥମିକ ସ୍କୁଲରେ ଅଧ୍ୟାପନା କରୁଥିଲେ, ସେଇ ହେଡ଼ ପଣ୍ଡିତ ଥିଲେ ଶ୍ୟାମସୁନ୍ଦର ଦାସ। ତାଙ୍କର ସେଠି ତାଙ୍କୁ ଏଠି କବିଙ୍କୁ ସେ ପାଠ ପଢ଼ାଉଥିଲେ ଓ ପାଠ ପଢ଼ାଇବା ସହିତ ସେ ତାଙ୍କର ଏଇ ଯେଉଁ ରୋଷେଇ ଖାଦ୍ୟ ମଧ୍ୟ ରାନ୍ଧୁଥିଲେ, ଯାହାଫଳରେ କି ପୂଜାହାରୀ ରୂପେ ଗ୍ରହଣ କରିଥିଲେ। ଉଚ୍ଚ ପ୍ରାଥମିକ ସ୍କୁଲରେ ପଢ଼ିବା ବେଳେ ମୋର 15 ବର୍ଷ ବୟସ ହୋଇଯାଇଥିବାରୁ ମୋ ମନରେ ପ୍ରଥମେ ହୀନ ମାନ୍ୟତା ଆସିଯାଇଥିଲା। କିନ୍ତୁ ପରେ ଦେଖିଲି ଯେ ମୋ ବୟସର ଆଉ କେତେଜଣ ପିଲା ମଧ୍ୟ ଆମ କ୍ଲାସ୍କୁ ପଢ଼ୁଛନ୍ତି। ଆମ ଆଦିବାସୀ ଅଞ୍ଚଳର ଅଭିଭାବକମାନେ ପିଲା ଟିକିଏ ବଡ଼ ନହେଲେ ତାକୁ ସ୍କୁଲରେ ଛାଡ଼ୁନଥିଲେ, କାରଣ ସ୍କୁଲରେ ପଢ଼ିବା ସମୟରେ ପିଲାକୁ ନିଜ ହାତରେ ରୋଷେଇ କରି ଖାଇବାକୁ ପଡ଼ୁଥିଲା। ରରୁଆ ଉଚ୍ଚ ପ୍ରାଥମିକ ସ୍କୁଲରେ ମେସ୍ ନଥିଲା କିମ୍ବା ପୂଜାରୀ ନଥିଲେ। ପ୍ରତ୍ୟେକ ପିଲା କିମ୍ବା ଦୁଇ ତିନି ଜଣ ପିଲା ଏକତ୍ର ମିଶି ନିଜ ହାତରେ ରୋଷେଇ କରି ଖାଉଥିଲେ। ହେଲା, ଯେଉଁ ରରୁଆ ଉଚ୍ଚ ପ୍ରାଥମିକ ସ୍କୁଲରେ ସେତେବେଳେ ଆମର ହଷ୍ଟେଲ ସୁବିଧା ନଥିଲା କି ତାଙ୍କୁ ଖାଇବା ପାଇଁ ପୂଜାରୀ ନଥିଲା। ଏଣୁ ମୋର ବୟସ ରୋଷେଇ କାର୍ଯ୍ୟ ସ୍କୁଲରେ ଅଭିନୀତ ବ୍ୟାପାର ନଥିଲା। ମାତ୍ର ମୁଁ ହେଡ଼ ପଣ୍ଡିତଙ୍କର ରୋଷେଇ କରୁଥିବାରୁ ମୋର ଶ୍ରମ ଓ ଦାୟିତ୍ୱ ବଢ଼ିଯାଇଥିଲା। ତ ଏଠି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି ଯେ ସେ ପ୍ରତିଦିନ ଦୋକାନରୁ ସଉଦା ଆଣିବା ଓ ପିଲାମାନଙ୍କୁ ଘରୁ ହେଡ଼ ପଣ୍ଡିତଙ୍କ ପାଇଁ ସଞ୍ଚୟ ଗ୍ରହଣ କରିବା, କାମ ତୁଣି ନ ଆସିଲେ ନିଜେ ଆଗ କୂଅରୁ ପାଣି ଟାଣି ଆଣିବା, ଅଭାବ ବେଳେ ନିଜେ କାଠ ଚିରିବା ଇତ୍ୟାଦି ସେ କାର୍ଯ୍ୟ ତୁଲାଉଥିଲେ। ସ୍କୁଲ ସମୟ ପରେ ଯେଉଁ ପିଲାମାନେ ହେଡ଼ ପଣ୍ଡିତଙ୍କ ପାଖରେ ପଢ଼ୁଥିଲେ, ସେମାନେ ତାଙ୍କୁ ମାସିକ 1 ଟଙ୍କା ଟ୍ୟୁସନ୍ ଫିସ୍ ଦେଉଥିଲେ। ମୁଁ ତାଙ୍କୁ କିଛି ଦେଉନଥିଲେ ମଧ୍ୟ ସେ ମୋର ଟ୍ୟୁସନ୍ ପିଲାମାନଙ୍କ ସହିତ ମୋତେ ପଢ଼ାଉଥିଲେ। ସ୍କୁଲରେ ଯେଉଁ ସାମୟିକ ପରୀକ୍ଷା ହେଉଥିଲା, ସେଥିରେ ମୁଁ ଖୁବ୍ ଭଲ ଫଳ ଚେଷ୍ଟା କରିଥିଲି। ହେଡ଼ ପଣ୍ଡିତଙ୍କ ମହାଶୟ ମୋର ରନ୍ଧାବଢ଼ା କାର୍ଯ୍ୟ ପାଇଁ ଦୃଷ୍ଟି ଦେଲେ ମୋର ପାଠପଢ଼ା ପ୍ରତି ବେଶ ଦୃଷ୍ଟି ଦେଉଥିଲେ। ତ ଏଠି କହୁଛନ୍ତି, ମୁଁ ଯେଉଁ ହେଡ଼ ପଣ୍ଡିତଙ୍କର ପାଖରେ ରନ୍ଧାବଢ଼ା କାର୍ଯ୍ୟ କରୁଥିଲି, ସେ ରନ୍ଧାବଢ଼ା କାର୍ଯ୍ୟଙ୍କ ଉପରେ ଦୃଷ୍ଟି ନ ରଖି ଏଠି ମୋ ଉପରେ, ମୋ ପାଠପଢ଼ା ଉପରେ ବେଶୀ ଦୃଷ୍ଟି ରଖନ୍ତି। ଶିକ୍ଷକଙ୍କର ସଦିଚ୍ଛ ସତ୍ତ୍ୱେ ଅତିରିକ୍ତ ପରିଶ୍ରମ ହେତୁ 6 ମାସ ମଧ୍ୟରେ ମୋର ସ୍ୱାସ୍ଥ୍ୟ ଭାଙ୍ଗି ପଡ଼ିଲା। ପଣ୍ଡିତ ମହାଶୟ ଏହା ଲକ୍ଷ୍ୟ କଲେ ଏବଂ ଗ୍ରାମର ସ୍ତ୍ରୀ ପୁରୁଷମାନେ ମଧ୍ୟ ଗୌରକିଶୋରୀଟି କ୍ରମଶଃ କଳା ବଢ଼ିଯାଇଥିବାର ଦେଖି ତାକୁ ରୋଷେଇ କାର୍ଯ୍ୟରେ ଅବ୍ୟବହିତ କରିବା ପଣ୍ଡିତ ମହାଶୟଙ୍କୁ ଅନୁରୋଧ କଲେ। ଫଳରେ ଅଙ୍ଗାରୁ ଶାସନ ଚକ୍ରଧର ମିଶ୍ର ନାମକ ଜଣେ ବ୍ରାହ୍ମଣ ପାଚକ ଖାଦ୍ୟରେ ଯୋଗ ଦେଲେ। ହେଲା, ମୁଁ ରୋଷେଇ କାର୍ଯ୍ୟରେ ସମ୍ପୂର୍ଣ୍ଣ ରୂପେ ଅବ୍ୟବହିତ ପାଇଁ ମେସ୍ରେ ଖାଲି ପଡ଼ିଲି। ମୋର ଖାଇବା ଖର୍ଚ୍ଚ ପିଲାମାନେ ବହନ କରୁଥିଲେ କିମ୍ବା ହେଡ଼ ପଣ୍ଡିତ ବହନ କରୁଥିଲେ, ଏକଥା ମୁଁ ଏପର୍ଯ୍ୟନ୍ତ ଜାଣିନଥିଲି। କିନ୍ତୁ ବର୍ତ୍ତମାନ ମୋର ମନେ ହେଉଛି ଯେ ଖାଦ୍ୟ ହେଡ଼ ପଣ୍ଡିତ ବହନ କରୁଛନ୍ତି। ତାପରେ ଏଠି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି ଯେ ଯେତେବେଳେ ମୁଁ ରରୁଆ ସ୍କୁଲରେ ପାଠ ପଢ଼ିବା ଆରମ୍ଭ ବେଳରୁ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ସ୍କୁଲରେ ପ୍ରାୟ 15 ମାସ ପଢ଼ିବା ପରେ ମୋତେ ଉଚ୍ଚ ପ୍ରାଥମିକ ସାର୍ଟିଫିକେଟ୍ ଦେବାକୁ ପଡ଼ିଥିଲା। ହୁଏତ ପରୀକ୍ଷା ପୂର୍ବରୁ ଏଠି ତାଙ୍କୁ ଜ୍ୱର ହୋଇଯାଇଛି, ମାସକ ତଳେ ଘରେ ପଡ଼ି ଯାଇଥିଲେ। ପରୀକ୍ଷା ଦେବାର ପରେ ଦିନ ପୂର୍ବରୁ ସେ ଦେହ ଭଲ ହୋଇଯାଇଥିବାରୁ ପରୀକ୍ଷା ଦେବାକୁ ସକ୍ଷମ ହେଲି। ସେତେବେଳେ ରରୁଆ ଉଚ୍ଚ ପ୍ରାଥମିକ ସ୍କୁଲ ଥିଲା ସମଗ୍ର କରଞ୍ଜିଆ ସବଡିଭିଜନ ଏକମାତ୍ର ଉଚ୍ଚ ପ୍ରାଥମିକ ସ୍କୁଲ। ଏହି ସ୍କୁଲର ପରୀକ୍ଷାର୍ଥୀମାନଙ୍କୁ ବାରିପଦା କେନ୍ଦ୍ରରେ ପରୀକ୍ଷା ଦେବାକୁ ପଡ଼ୁଥିଲା। ଆମ ଗାଁରୁ କରଞ୍ଜିଆ ଦେଇ ସଡ଼କ ରାସ୍ତାରେ ଗଲେ ବାରିପଦାରେ ପହଞ୍ଚିଲେ 92 ମାଇଲ ଅତିକ୍ରମ କରିବାକୁ ପଡ଼ୁଥିଲା। ମାତ୍ର ଆମ ଗାଁରୁ ଯଶୀପୁର ଦେଇ ବାରିପଦା ଗଲେ ଏହା ଦୂରରୁ ପ୍ରାୟ 15 ମାଇଲ କମିଯାଉଥିଲା। ହେଲା। ତାପରେ କହୁଛନ୍ତି ଯେ ଯେତେବେଳେ ମୋର ଦେହ ଅସୁସ୍ଥ ହୋଇଥିଲା, ସରି, ମୋର ଦେହ, ଏଠି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ତାଙ୍କ ବିଷୟରେ କହୁଛନ୍ତି ଯେ ଯେତେବେଳେ ମୋର ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯାଉଥିଲା, ତଥାପି ମୋର ପାଦରେ ଚାଲିବାକୁ ବାରିପଦାକୁ ଯିବାକୁ ପଡ଼ିଥିଲା। ଭାଇମାନେ ଗୋଟିଏ ବାଛୁରୀ ବିକି ମୋତେ 5ଟି ଟଙ୍କା ଦେଲେ। ସେ 5ଟି ଟଙ୍କାରୁ ଚାଉଳ, ଡାଲି, ଚୁଡ଼ା ଇତ୍ୟାଦି କିଣା ହେଲା ଏବଂ ଚାଉଳ ଡାଲି ସହିତ ଭାତ ରାନ୍ଧିବା ପାଇଁ ପିତ୍ତଳ, ଖାଇବା ପାଇଁ ଥାଳି, ଲୋଟା ଇତ୍ୟାଦି, ପିନ୍ଧା ଲୁଗା, ବହି ଇତ୍ୟାଦିକୁ ମିଶାଇ ଗୋଟେ ବୋଡ଼ ଏସବୁ ତାଙ୍କୁ ଦିଆଯାଇଥିଲା। ମୋର ଜାମା ନଥିଲା। କେଉଁ କାଳରୁ ଭାଇମାନେ ଖଣ୍ଡେ ପୁରୁଣା ପଞ୍ଜାବୀ ପଡ଼ିଥିଲା, ତାକୁ ସଫା କରି ସେ ତାଙ୍କୁ ପିନ୍ଧିଥିଲେ। ନଦୀ ନାଳ ଦେଖି ସେଠାରେ ଭାତ ରାନ୍ଧି ଖାଇବା ଏବଂ ଗାଁ ପୋଖରୀ କିମ୍ବା ଡାକ ବଙ୍ଗଳା ପିଣ୍ଡାରେ ରାତିରେ ଶୋଇବା ଛଡ଼ା ବାକି ସମୟ ଚାଲିବାରେ ଯାଉଥିଲା। ଯେଉଁ ଦୀର୍ଘ ରାଜରାସ୍ତା ନିଘଞ୍ଚ ଅରଣ୍ୟମାନ ମଧ୍ୟରେ ସର୍ପିଳ ଗତିରେ କରଞ୍ଜିଆରୁ ବାରିପଦାକୁ ଯାଉଛି, ସେହି ରାସ୍ତାରେ ଆମର ଯାତ୍ରୀ ଦଳଟି ଅବିରତ ଗତିରେ ଯାଇଥିଲା। ସବୁ ପରୀକ୍ଷାର୍ଥୀମାନ ପିଲାଙ୍କର ସାଙ୍ଗରେ ଅଭିଭାବକ ଓ ଭାଇ ଭଉଣୀ ଭାରୁଆମାନେ ଥିଲେ। ମାତ୍ର ମୋ ସାଙ୍ଗରେ କେହି ନଥିବାରୁ ମୋ ବୋକଚାଟି ମୋତେ ହିଁ ବୋହିବାକୁ ପଡ଼ିଥିଲା। ତ ବାରିପଦାରୁ ପ୍ରାୟ 20 ମାଇଲ ଯିବା ପରେ ବୋକଚାର ଭାବରେ ପଥଶ୍ରମରେ ମୋର ସର୍ବାଙ୍ଗ ବ୍ୟଥା ହେଲା, ଯାହାଫଳରେ କି ବଡ଼ ଭାଇ ପଦ୍ମନାଭ ସିଂ ମୋ ବୋକଚାରୁ ସମସ୍ତ ଭାରୀ ଜିନିଷ କାଢ଼ି ନେଲେ, ବୋକଚାଟିକୁ ହାଲୁକା କରିଦେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏଠାରେ କହୁଛନ୍ତି ଯେ ରାଜରାସ୍ତା ଉଭୟ ପାର୍ଶ୍ୱରେ ନିଘଞ୍ଚ ଅରଣ୍ୟର ଅପରୂପ ବାଙ୍କିରେ ପୋଷି ଗିରିପଥର ଭୀମକାନ୍ତ ଦେଶ, ରୂପସା ତାଡ଼ବନ୍ଧ ଲାଇଟ୍, ରେଳ ଲାଇନ୍, ଧୁମୁଦଗିରି ଇଞ୍ଜିନ୍, ବାରିପଦାର ସୌଧ ବଳି, ଗୁଜୁରିବଳା ଇତ୍ୟାଦି ସ୍ୱପ୍ନ ରାଜ୍ୟ ସୃଷ୍ଟି କରି ମୋର ମନରେ ନୂତନ ଦିଗନ୍ତ ସୃଷ୍ଟି ହୋଇଥିଲା। ବାରିପଦାରେ ପ୍ରାୟ 8 ଦିନ ରହି ପରୀକ୍ଷା ଦେଇ ଶେଷ ଦିନରେ ବକ୍ତୃତା ଓ ଗ୍ରାମଫୋନ୍ ସଙ୍ଗୀତ ଶୁଣି ସମସ୍ତେ ବାହୁଡ଼ା ଯାତ୍ରା ଆରମ୍ଭ କଲୁ। ବାରିପଦାରେ ବାଙ୍ଗିରିପୋଷି ପର୍ଯ୍ୟନ୍ତ ତୃତୀୟ ଶ୍ରେଣୀ ରେଳ ଭଡ଼ା 7.5 ଅଣା ଥିଲା। ମାତ୍ର ସେତିକି ଦେବା ପାଇଁ ଆମ ଦଳର କେହି ରାଜି ହେଲେ ନାହିଁ। ଫଳରେ ସମସ୍ତେ ବାରିପଦାଠାରୁ ପଦଯାତ୍ରା ଆରମ୍ଭ କରି 4 ଦିନରେ ଦୀର୍ଘ ପଥ ଅତିକ୍ରମ କରିବା ପରେ ସ୍ୱ ସ୍ୱ ନିଜସ୍ୱ ଗ୍ରାମରେ ପହଞ୍ଚିଲୁ। ଆଜିକାଲି ଯଦି କାହାରିକୁ ଏହିପରି ଭାବରେ ଉଚ୍ଚ ପ୍ରାଥମିକ ପରୀକ୍ଷା ଦେବାକୁ ପଡ଼େ, ତେବେ ସେ ହୁଏତ ତ ଭାବିବ ଏହା ଯେ ଏକ କାଞ୍ଚି ବିଜୟ। ତ ପିଲାମାନେ, ତୁମମାନଙ୍କ ପାଇଁ ଆଜି ପାଇଁ ଥିଲା ଏତିକି। ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ। ତ ଏଠି ଯାହାର ବି ଯାହା କିଛି ଡାଉଟ୍ ରହିଛି, ସେମାନେ ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ, ମୁଁ ସେମାନଙ୍କର ରିପ୍ଲାଏ ଦେବି। ତ ଆଜି ପାଇଁ ଥିଲା ଏତିକି, ରହିଲି, ନମସ୍କାର।